ହେ ହେ, ତମେ କଣ ଭାବିଲ ମିସ୍ ଛନଛନି ନାନୀ ଆଉ ଭିଡିଓ ବନେଇବେନି ନା କଣ? ହଁ, ଜାଣିଥିଲି ପରା ସେୟା ଭାବିଥିବ। କେତେ ଦିନ ପରେ ଆଇଲି। ନାଇଁ ନାଇଁ ନାଇଁ, ଭିଡିଓ ସବୁବେଳେ ଆସିବ ବା। ହଉ, କେତେ ଦିନ ପରେ ଆଇଲି, କୁଆଡେ ଯାଇଥିଲି ଟିକେ କହିବି ନା? ଆଲୋ ଆଲୋ, କୁଆଡେ କୁଆଡେ ଯାଇଥିଲି? ମୁଁ ନୁହଁ, ଏଇ ଭୋଁସରରେ ରୁହେ ବା। ଭୋଁସରରୁ ଯୋଉ ମୋ ବସ୍ ଚାଲୁଛି, କଟକ, ଭୁବନେଶ୍ୱର, କୋଣାର୍କ, ପୁରୀ, କେତେ ବାଟ ଯିବ, ସବୁଆଡେ ଯାଉଛି। ହଁ, ମୁଁ କହିଲି ଯାଏ ଟିକେ ପୁରୀ ବୁଲି ଆସେ, କୋଣାର୍କ ସବୁଆଡେ ଟିକେ ବୁଲି ଆସେ। ହାଲୋ ମା, ମୋ ବସରେ କି ଭିଡ! ଶୁଣିଲି କଣ ମୋ ବସକୁ ଗୋଟେ କଣ ଟ୍ରାକ୍ କରିକି ଯାଉଛନ୍ତି। ବସ୍ ଦେଖଉଛି ଟ୍ରାକ୍ ଆଇଲା, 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 ତାର 15-20 ମିନିଟ ପରେ ବସ୍ ଆଉଛି। ହେ ଭଗବାନ! ମୁଁ ଦେଖିଲି ମୋ ବସ୍ ଆଇଲା, ମୋ ବସ୍ ତ ଆଇଲା ଭାଇ। ମୁଁ ଦୌଡ଼ିକି ଗଲା ବେଳକୁ ସେ ଗେଟ୍ ବନ୍ଦ କରିସାରିଲେଣି। ମୁଁ ଅଧା ଭିତରେ, ଅଧା ବାହାରେ, ଅଧା ବାହାରେ, ଅଧା ଭିତରେ। ମୁଁ କହିଲି, "ହେ ହେ, ରୁହ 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 ରୁହ, ଆ ମରିଗଲି ମରିଗଲି।" ମୋ କଥା କାହିଁ ଶୁଣିବେ? ସିଏ ଯାଇକି ଆଗ ଷ୍ଟପରେ ମତେ ରଖୁଛନ୍ତି। କହୁଛନ୍ତି, "କଣ ହେଲା?" ମୁଁ କହିଲି, "କଣ ଆଉ ହବ, ଅଧା ବାହାରେ, ଅଧା ଭିତରେ ଏମିତି ମୁଁ ଯାଇଥାନ୍ତି।" ଆଉ କି ଠେଲା ପେଲା ଲୋ ମା! ହଉ ହୋ, ହଉ, ଭିଡ ହଉ କି ଯାହା ହଉ, ଯାଇ ତ ପାରିଲି ଟିକେ ନା। ହେଲେ ମତେ କଣ ସିଟ୍ ମିଳିଲା? ମୁଁ ପୁରା ଭୁବନେଶ୍ୱରରୁ ପୁରୀ ବସ୍ ଷ୍ଟାଣ୍ଡ ଯାଏଁ ପୁରା ଛିଡା ହେଇ ହେଇଗଲି ପରା। ଓହୋ, ମଣିଷ କେତେ ହାଲିଆ ହେଇଗଲା ଲୋ। ଗଲି, ଜଗନ୍ନାଥ ଦର୍ଶନ କଲି। ଭାବିଲି ପୁରୀ ଯଦି ଆଇଛି, ଯାଉଛି ଟିକେ ସମୁଦ୍ର କୂଳ ଆଡେ ବୁଲି ଆସିବି। ଆଉ ସମୁଦ୍ର କୂଳକୁ ଗଲେ ଟିକେ ମାଇଣ୍ଡ ଫ୍ରେଶ ହେଇଯିବ ମୋର। ମୁଁ ଯଦି ଗଲି, ଭାବିଲି ସମୁଦ୍ର କୂଳକୁ ଆଇଛି, ଟିକେ ଗାଧେଇକି ଯିବିନି ନା? ମୁଁ କହିଲି, ହଉ ଯିବା ଗାଧେଇବା। ଆଉ ମଜା ତ ଯାହା ହେଲା ହେଲା, ସେ ଲୁଣିଆ ପାଣି ତ ମୋ ପାଟି ଭିତରେ ପଶିଗଲା ଆଉ ମୁଣ୍ଡରେ ତ ଯେତିକି ବାଲି, 4 ଦିନ ଯାଏ ସେ ବାଲି ଛାଡ଼ିଲାନି ମୁଣ୍ଡରୁ। କଣ ଆଉ କରିବି? ଘଣ୍ଟେ ଖଣ୍ଡେ ଯୋଉ ପାଣି ଭିତରେ ପଶିକି ରହିଲି, ଆଇଲାଠୁ ତ ଜର, ଆଉ 3 ଦିନ ଜର। ଆଉ କଣ ଆଉ କରିବି? ହଁ ପରା, ଆଇଲା ବେଳକୁ କଣ କଲି? ଗଲା ବେଳକୁ ମୋ ବସରେ ଯାଇଥିଲି। ମୁଁ କହିଲି, ହଉ, ଆଇଲା ବେଳକୁ ବି ମୋ ବସରେ ପଳେଇ ଆସିବି। ଆଲୋ ମାଲୋ, ମୋ ବସ୍ ତ ଅପେକ୍ଷା କରିଛି। ଆଉ ମୋ ବସ୍ କଣ ମୋ ପାଇଁ ଦିନ ସାରା ଯିବା ଆସିବା କରିବ ନା ନାଇଁ? ତାର ପୁଣି ପର୍ଟିକୁଲାର ଟାଇମ୍ ଅଛି କି ନାଇଁ? ମୋ ମୁଣ୍ଡରେ କଣ ସେ ବୁଦ୍ଧି ଅଛି? ମୁଁ ପରେ ଜାଣିଲି ବା। ମୁଁ ତ ଅପେକ୍ଷା କରିଛି କରିଛି, ସନ୍ଧ୍ୟା ହେଲାଣି। ଆଉ ପୁଣି ଲାଷ୍ଟକୁ ଗୋଟେ ଧକଡା ବସରେ, ଗୋଟେ ଧକଡ ଚକଡରେ ପୁଣି ଆଇଲି। ଗଲା ବେଳକୁ ଯୋଉ ଛିଡା ହେଇ ହେଇ ଯାଇଥିଲି, ଆଇଲା ବେଳକୁ ବି ଛିଡା ହେଇ ଆସିଲି। ସେ ବସରେ ପ୍ରବଳ ଭିଡ। ମୁଁ କହିଲି, ରାତି ହେଇଗଲାଣି, ପଳେଇବି ଲୋ। ଏଇ ହିନସ୍ତା।